हाय पिला माने वेलकम बैक पिला माने आजर क्लास रे हम आलोचना करबा तमरो इंग्लिश बही रो थर्ड चैप्टर द सॉलिटरी रिपर रो पिला माने किछि मोस्ट इंपोर्टेंट ऑब्जेक्टिव क्वेश्चन से आलोचना करबा पिला माने हम ए पूर्व पार्ट 1 रे मध्ये 25 क्वेश्चन से आलोचना करि सरचे एही पार्ट रे मध्ये 25 क्वेश्चन से आलोचना करबा यदि पिला माने केही पूर्व क्लासेस रे वीडियो सु देखिना चैनल प्लेलिस्ट विजिट करी देखि परिबो आउट पाने तुम्हार कौन प्रकार डाउट अच्छी कौन प्रकार मतलब सजेसन देवार अच्छी अलग कौन क्लास में तुमको रिक्वेस्ट करार अच्छे स्टडी मेटेरियाल पीडीएफ एनिथिंग डाउट अबाउट योर सिलेबस तो पाने तुम आमर ह्वाट्सअप ग्रुप जॉइन कर पार जहाँ लिंक मुझे अलरेडी डिस्क्रिप्शन बॉक्स में दे दी चलते पाने समय नष्ट कर आरंभ करवा क्वेश्चन 26 हम कौन पचारूँ ह्वाट इज द पोएट अनेबल टू अंडरस्टैंड इन दि पोएम दि सॉलिटरी रिपर पाने दि सॉलिटरी रिपर कवित पोएम भितर अनेबल टू अंडरस्टैंड କବି କ'ଣ ବୁଝିବାକୁ ଅସମର୍ଥ ହୋଇଛନ୍ତି ବା ମୁଁ କହିପାରେ ପୋଏଟ୍ ଅନେବୁଲ୍ ଟୁ ଅଣ୍ଡରଷ୍ଟାଣ୍ଡ କବି କ'ଣ ସେ ଥିଲା ଘଟଣା ବା କ'ଣ ସେ ଥିଲା କାରଣ ଯାହା କବି ବୁଝିବାକୁ ଅସମର୍ଥ ହୋଇଛନ୍ତି ପିଲାମାନେ ଆନ୍ସର୍ ଲେଖିବ ଥେମ୍ ଅଫ୍ ଦ ରିପର୍ ସଙ୍ଗ୍ ସେ ଯେଉଁ କବିତା ବୋଲୁଥିଲା ସେ ଝିଅଟି ଯେଉଁ କବିତା ଥିଲା ସେ କବିତାର ଯେଉଁ କଥାବସ୍ତୁ କ'ଣ ଥିଲା ପ୍ରମୁଖ କଥାବସ୍ତୁ କ'ଣ ଥିଲା ସେ ଝିଅଟି ଯେଉଁ କବିତାର ଅର୍ଥ କ'ଣ ଥିଲା ତାକୁ ହିଁ ବୁଝିବା ପାଇଁ ଟିକିଏ ଅସମର୍ଥ ହୋଇଛନ୍ତି କବି ପିଲାମାନେ ଗୋଟେ କଥା ତ ମୁଁ କହିରଖୁଛି ଏଠି ବହୁତ ପିଲା ଅଛନ୍ତି ସେମାନେ କ'ଣ କରନ୍ତି ନା କୌଣସି ବି ଟେକ୍ସଟ ବୁକ୍ ଉଠାଇଲେ କୌଣସି ବି ଗାଇଡ଼ ବୁକ୍ ଉଠାଇଲେ ସେମାନେ କ'ଣ କରନ୍ତି କୋଶ୍ଚିନ୍ ପୁରା ଘୋଷି ଦିଅନ୍ତି ପିଲାମାନେ ଗୋଟେ କଥା ତୁମ ସମୟ ନଷ୍ଟ କରୁଛି କ୍ଷମା କରିବ କିନ୍ତୁ ମନେକର ସେମାନେ ଘୋଷିକିରି ପିଲାମାନେ କେବେ ବି 90% ସ୍କୋର କରିପାରିବେ ନାହିଁ ଏଇଟା ମୁଁ 100% ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି ପିଲାମାନେ ତା କାରଣ ହେଉଛି ପିଲାମାନେ ମୁଁ 7 ବର୍ଷ କ୍ୟାରିୟର ମୁଁ ଦେଖିଛି ବହୁତ ପିଲା ଘୋଷିକି ଆସିଥିବେ କିନ୍ତୁ ଯଦି କୋଶ୍ଚିନ୍ ଟର୍ନ ହୋଇଯିବ ସେମାନେ ଆନ୍ସର୍ ଦେଇପାରନ୍ତିନି ପିଲାମାନେ ଗୋଟେ ମନେ ରଖ କୌଣସି ବି ଟେକ୍ସଟରୁ ଘୋଷ ମୁଁ କହୁନି କି ଖରାପ କି ଭଲ କିନ୍ତୁ ପିଲାମାନେ ଟେଷ୍ଟରୁ ଘୋଷିକି ତୁମେ କି କେଉଁଠି ଗାଇଡ଼ ଘୋଷି ପିଲାମାନେ ଆନ୍ସର୍ କରିପାରିବନି ଧର ଗୋଟେ କଥା ରଖୁଛି ପିଲାମାନେ କୌଣସି ଗୋଟେ କୋଶ୍ଚିନ୍ ଆସିଲା ତୁମେ ଧର କୌଣସି କୋଶ୍ଚିନ୍ ଘୋଷିକି ଯାଇଛ ପିଲାମାନେ ତ ସେଇ କୋଶ୍ଚିନ୍ ଆନ୍ସର୍ ତୁମେ ପର୍ଟିକୁଲାର ଘୋଷିକି ଯାଇଛ କିନ୍ତୁ ପିଲାମାନେ କୋଶ୍ଚିନ୍ ଯଦି ବୁଲେଇକି ଦେଲା ଏକ୍ଜାମିନର ଯଦି ତୁମ ଆକର୍ଡିଂ କୋଶ୍ଚିନ୍ କରିବ ସେମିତି କିଛି ଗ୍ୟାରେଣ୍ଟି ଅଛି କି କୋଶ୍ଚିନ୍ ଯଦି ଏକ୍ଜାମିନର ବୁଲେଇଦେଲା ଟର୍ନ କରିଦେଲା ତ ତୁମମାନେ କ'ଣ କଲ ଆନ୍ସର୍ ପାଇପାରିବ ନାହିଁ ବା ଆନ୍ସର୍ ତୁମେ କରିପାରିବ ନାହିଁ ସେଥିପାଇଁ ପିଲାମାନେ ତୁମମାନଙ୍କୁ ରିକ୍ୱେଷ୍ଟ କରେ ଯେ ସବୁବେଳ ପାଇଁ କୋଶ୍ଚିନ୍ର ଥେମ୍ଟାକୁ ବୁଝ କୋଶ୍ଚିନ୍ର ଢଙ୍ଗଟାକୁ ବୁଝ କୋଶ୍ଚିନ୍ର ଶୈଳୀଟାକୁ ବୁଝ ଏବଂ କୋଶ୍ଚିନ୍ ତୁମକୁ ଆକ୍ଚୁଆଲି ପଚାରିଛି କ'ଣ ସେ ବିଷୟରେ ବୁଝ ସେଥିପାଇଁ ପିଲାମାନେ ମୋର ଏଇଟା ହେଉଛି ମୋଟିଭ୍ ମୋର ଏଇଟା ହେଉଛି ଲକ୍ଷ୍ୟ ତୁମମାନଙ୍କୁ କୋଶ୍ଚିନ୍ ୱାନ୍ ବାଇ ୱାନ୍ ବୁଝିବା ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ତୁମକୁ ପରିଚିତ କରାଇବା କୋଶ୍ଚିନ୍ର ଥେମ୍ଟାକୁ ତୁମକୁ ସବୁବେଳେ ବୁଝିବାକୁ ଚେଷ୍ଟା କରୁଛି ତ ପିଲାମାନେ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦିଅ ଯଦି ଆପଣ ତାହେଲେ ସବସ୍କ୍ରାଇବ୍ କରୁନ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଆଉ ଗୋଟେ ତ ପିଲାମାନେ ଯେ ଚାହୁଁଛ ତୁମେ ତୁମର ଲାଇଭ୍ ଟେଷ୍ଟ ଦେବା ପାଇଁ ଆମର ଡେଲି 12 PM ଲାଇଭ୍ ଟେଷ୍ଟ ହେଉଛି ଆର୍କେ ଟ୍ୟୁଟୋରିଆଲ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନେ ତୁମେ ଚେଷ୍ଟା ମଧ୍ୟ ଚାହିଁଲେ ତୁମର କୌଣସି ବି ଚାପ୍ଟର ତୁମେ ଦେଖିଛ ଆମର ଟାଇମ୍ ଟେବୁଲ୍ ଅଛି ସେ ଟାଇମ୍ ଟେବୁଲ୍ ହିସାବରେ ଚାପ୍ଟର ଆମର ଲାଇଭ୍ ଟେଷ୍ଟ କରାଯାଉଛି ଲାଇଭ୍ ଟେଷ୍ଟ ମଧ୍ୟ ଦେଇପାରିବ ଓକେ ପିଲାମାନେ କୋଶ୍ଚିନ୍ ନମ୍ବର 27 ହ୍ୱାଟ୍ ଆକର୍ଡିଂ ଟୁ ଉଡ୍ସ ରୋଥ୍ ଡିଡ୍ ଦ ସଲିଟାରୀ ରିପର୍ କିପ୍ ଅନ୍ ପିଲାମାନେ ହ୍ୱାଟ୍ ଆକର୍ଡିଂ ଟୁ ଉଡ୍ସ ରୋଥ୍ କବି ଉଡ୍ସ ରୋଥ୍ଙ୍କ ହିସାବରେ ବା ମତରେ ଡିଡ୍ ଦ ସଲିଟାରୀ ରିପର୍ ଏକାକୀ ଶସ୍ୟ କାଟୁଥିବା ବାଳିକା ଜଣଙ୍କ କିପ୍ ଅନ୍ କ'ଣ ଚାଲୁ ରଖିଥିଲା ବା କ'ଣ ଅନବରତ ଭାବେ ଚାଲିଥିଲା ପିଲାମାନେ ଆନ୍ସର୍ ଲେଖିବ ନେଭର୍ ଏଣ୍ଡିଂ ସଙ୍ଗ୍ ତା ଗୀତରୁ ଲାଗୁଥିଲା ପିଲାମାନେ ସେ ଯେଉଁ କବିତା ବୋଲୁଥିଲା ସେ କବିତା ଲାଗୁଥିଲା ଯେ ସେ କବିତା କେବେ ବି ଶେଷ ହେବ ନାହିଁ ବା କେବେ ବି ଏଣ୍ଡ ତା ସେ କବିତାର ନାହିଁ ପିଲାମାନେ ଆମେ ଜାଣିଛେ ଏ ଯେଉଁ ଚାପ୍ଟର ଲେଖକ ହେଉଛନ୍ତି ୱିଲିୟମ୍ ଉଡ୍ସ ରୋଥ୍ ତୁମେ ଜାଣିଛ ପିଲାମାନେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟରେ ପିଲାମାନେ କୁକର ମାଉସ୍ ଗୋଟେ ଜାଗା ଅଛି ସେଇଟା ଜନ୍ମଗ୍ରହଣ କରିଥିଲେ 7 April 1770 ପିଲାମାନେ ସେମାନେ ସେ ଯେଉଁ ମୃତ୍ୟୁବରଣ କରିଥିଲେ ମନେ ରଖିବା ପିଲାମାନେ ରାଇଦାଲ ମାଉଣ୍ଟେନ୍ ଗାର୍ଡ଼େନ୍ସ ଗୋଟେ ଜାଗା ଯେଉଁଟା ହେଉଛି ପିଲାମାନେ ୟୁନାଇଟେଡ଼ କିଙ୍ଗଡମ୍ରେ ଅବସ୍ଥିତ ବା ଆମେ କହିପାରିବା ୟୁକେରେ ଅବସ୍ଥିତ ଏବଂ ପିଲାମାନେ ସେ ଡେଟ୍ ମନେ ରଖିବ April 23, 1850 ମସିହା ତାଙ୍କର ମୃତ୍ୟୁବରଣ ହୋଇଥିଲା ତାଙ୍କର ବହୁତ ପିଲାମାନେ ଭଲ ଭଲ ଲେଖା ଅଛି ତୁମର 10th class ମଧ୍ୟ ଅଛି ଆଗକୁ ପିଲାମାନେ ଯଦି ହାୟର ଷ୍ଟଡି କରିବ +2 ମଧ୍ୟ ପିଲାମାନେ ଅଛି ପିଲାମାନେ ଆଉ ଗୋଟେ କଥା ଏ କବିତା ବହୁତ ପସନ୍ଦ ତୁମମାନଙ୍କୁ ଆସିଛି ବୋଲି ମୁଁ ଜାଣିଛି କିନ୍ତୁ ଧ୍ୟାନପୂର୍ବକ ପିଲାମାନେ ଯଦି କୋଶ୍ଚିନ୍ ଆସ ବୁଝିବାକୁ ଚେଷ୍ଟା କର ତାହେଲେ ତୁମ ପିଲାମାନେ ଏ ଚାପ୍ଟରରୁ ଆସୁଥିବା ସବୁ କୋଶ୍ଚିନ୍ 100% ସ୍କୋର କରିପାରିବ କୋଶ୍ଚିନ୍ ନମ୍ବର 28 ହ୍ୱାଟ୍ ଡୁ ୟୁ ମିନ୍ ବାଇ ଦ ଏକ୍ସପ୍ରେସନ୍ ୱେରି ବ୍ୟାଣ୍ଡସ୍ ପିଲାମାନେ ଲେଖା ଅଛି ୱେରି ବ୍ୟାଣ୍ଡସ୍ର ଅର୍ଥ କ'ଣ ତୁମେ ପିଲାମାନେ ମନେ ରଖିବ ୱେରି ବ୍ୟାଣ୍ଡସ୍ ଅର୍ଥ ଟାୟାର୍ଡ଼ ଗ୍ରୁପ୍ ଟ୍ରାଭେଲର୍ସ ଯେଉଁମାନେ ପିଲାମାନେ କ୍ଲାନ୍ତ ହୋଇଯାଇଛନ୍ତି ଗୋଟେ ଦଳେ ଟ୍ରାଭେଲର୍ସ ଦଳେ ଯାତ୍ରୀ ଯେଉଁମାନେ କ୍ଲାନ୍ତ ହୋଇଯାଇଛନ୍ତି ପିଲାମାନେ ତାଙ୍କୁ ଆମେ ୱେରି ବ୍ୟାଣ୍ଡସ୍ ବୋଲି କହିପାରିବା ସେମାନେ କ'ଣ କହୁଛନ୍ତି ପିଲାମାନେ ପଥିକମାନେ ଯାତ୍ରୀମାନେ ବାଟ ଚାଲି ଚାଲି କ୍ଲାନ୍ତ ଅନୁଭବ କରୁଛନ୍ତି ସେମାନେ ପିଲାମାନେ ୱେରି ବ୍ୟାଣ୍ଡସ୍ ବୋଲି ମଧ୍ୟ କୁହାଯାଇଥାଏ କୋଶ୍ଚିନ୍ ନମ୍ବର 29 ହୁଜ୍ ଭଏସ୍ ଇଜ୍ ସ୍ୱିଟର୍ ଦ୍ୟାନ୍ ଦ ନାଇଟେଙ୍ଗେଲ୍ ପିଲାମାନେ ଏଠି କବି ହୁଜ୍ ଭଏସ୍ କାହାର ସ୍ୱରକୁ ଇଜ୍ ସ୍ୱିଟର୍ ଅତି ମଧୁର ଅତି ଭଲ ଅତି ଆକର୍ଷଣୀୟ କହିଛନ୍ତି ଦ୍ୟାନ୍ ଦ ନାଇଟେଙ୍ଗେଲ୍ ପିଲାମାନେ ନାଇଟେଙ୍ଗେଲ୍ ପକ୍ଷୀ ଅପେକ୍ଷା କବି କବିତା ଭିତରେ କହିଛନ୍ତି ଯେ ନାଇଟେଙ୍ଗେଲ୍ ପକ୍ଷୀ ଅପେକ୍ଷା ଆଉ କାହାର ସ୍ୱର ଅଧିକ ସୁନ୍ଦର ଆନ୍ସର୍ ଲେଖିବ ପିଲାମାନେ ୟଙ୍ଗ୍ ଗାର୍ଲ ସଙ୍ଗ୍ ଶସ୍ୟ କାଟ ସହିତ ବାଳିକାଟି ତାରି ଗୀତ କଥା ପିଲାମାନେ କହିଛନ୍ତି ଯେ କବି କହିଛନ୍ତି ନାଇଟେଙ୍ଗେଲ୍ ପକ୍ଷୀଠାରେ ମଧ୍ୟ ସେ ଅଧିକ ଭଲ ଗୀତ ଗାଉଛି କୋଶ୍ଚିନ୍ ନମ୍ବର 30 ହୁମ୍ ଡଜ୍ ଉଡ୍ସ ରୋଥ୍ ସି ୱାର୍କିଂ ଇନ୍ ହର୍ ଫିଲ୍ଡ ହୁମ୍ ଡଜ୍
ଉଡ୍ସ୍ରୋତ୍ରୀ କବି କାହାକୁ ଦେଖିଛନ୍ତି ବା ଲେଖକ ଉଡ୍ସ୍ରୋତ୍ କାହାକୁ ଦେଖିଛନ୍ତି ୱାର୍କିଂ ଇନ୍ ଅର୍ ଫିଲ୍ଡ ବା ନିଜ କ୍ଷେତ୍ରରେ କାମ କରିବା ସମୟରେ କବି ବା ଲେଖକ କାହାକୁ ଦେଖିଛନ୍ତି ଆନ୍ସର୍ କେ ପିଲାମାନେ ଏ ୟଙ୍ଗ ଗାର୍ଲ ଗୋଟିଏ ଜଣେ ଯୁବତୀ ଯିଏ ତା ବିଲରେ ନିଜେ ନିଜେ କାମ କରୁଥିଲା ବା ନିଜେ ନିଜେ ଶସ୍ୟ କାଟୁଥିଲା ବାନ୍ଧୁଥିଲା ମଧ୍ୟ ସେହି ବାଳିକାଟିକୁ କବି ଦେଖିଛନ୍ତି କୋଶ୍ଚିନ୍ ନମ୍ବର 31 ହୋୟାର୍ ଡୁ ଦି ଟାୟାର୍ଡ ଗ୍ରୁପ୍ ଅଫ୍ ଟ୍ରାଭେଲର୍ସ ରେଷ୍ଟ ଇନ୍ ଦ ଡିଜର୍ଟ ହୋୟାର୍ ଡୁ ଦ ଟାୟାର୍ଡ ଗ୍ରୁପ୍ ଅଫ୍ ଟ୍ରାଭେଲର୍ସ ପିଲାମାନେ କ୍ଲାନ୍ତ ହୋଇଯାଇଥିବା ଦଳକ ଯେଉଁ ଥିଲେ ଯାତ୍ରୀ ବା ଦଳ ଯେଉଁ ପିଲାମାନେ ଯାତ୍ରୀ ସେମାନେ କେଉଁଠାରେ ହୋୟାର୍ କେଉଁଠାରେ ରେଷ୍ଟ ଇନ୍ ଦ ଡିଜର୍ଟ ମରୁଭୂମିରେ କେଉଁଠାରେ ପିଲାମାନେ ଆମର ବିଶ୍ରାମ ନେଇଥାନ୍ତି ଆନ୍ସର୍ ଲେଖିବ ସ୍ୟାଡି ହଣ୍ଟ ପିଲାମାନେ ମରୁ ଉଦ୍ୟାନ ଯେଉଁ ଯାତ୍ରୀମାନେ ଅଧିକା ସମୟ ବାଟ ଅତିକ୍ରମ କଲାପରେ ସେମାନେ କ୍ଲାନ୍ତ ହୋଇଯାଇଥାନ୍ତି ସେମାନେ ପିଲାମାନେ ମରୁ ଉଦ୍ୟାନରେ ଆଶ୍ରୟ ନେଇଥାନ୍ତି ବା ବିଶ୍ରାମ କରିଥାନ୍ତି କୋଶ୍ଚିନ୍ ନମ୍ବର 32 ହୋଏନ୍ ଡଜ୍ ଦି କୁକୋବାର୍ଡ ସିଂ ପିଲାମାନେ ହୋଏନ୍ ଡଜ୍ ଦି କୁକୋବାର୍ଡ କେଉଁ ସମୟରେ କୁକୋବାର୍ଡ ଗାଇଥାଏ ବା ଗୀତ ଗାଇଥାଏ ଆନ୍ସର୍ ଲେଖିବା ପିଲାମାନେ ଇନ୍ ସ୍ପ୍ରିଙ୍ଗ ଟାଇମ୍ ବସନ୍ତ ଋତୁ ସମୟରେ କୁକୋବାର୍ଡ ଗୀତ ଗାଇଥାଏ କୋଶ୍ଚିନ୍ ନମ୍ବର 33 ହ୍ୱାଟ୍ ଡଜ୍ ଦି ପୋଏଟ୍ ଗେଟ୍ ମେସ୍ମରାଇଜ୍ ପିଲାମାନେ ମେସ୍ମରାଇଜ୍ କଥା ମନେ ରଖିବ ବିମୋହିତ ହୋଇଯିବା ମାନେ ଆକର୍ଷଣ ହୋଇଯିବା ଆକୃଷ୍ଟ ହୋଇଯିବା ହ୍ୱାଟ୍ ଡଜ୍ ଦ ପୋଏଟ୍ ପିଲାମାନେ କବି କିପରି ଭାବରେ ଆକର୍ଷଣ ହୋଇଛନ୍ତି କ'ଣ ପାଇଁ ପିଲାମାନେ ଆକର୍ଷଣ ହୋଇଯାଇଛନ୍ତି ଆନ୍ସର୍ ଲେଖିବ ରିପର୍ସ ମେଲୋଡ଼ିୟସ୍ ସଙ୍ଗ ପିଲାମାନେ ଯେଉଁ ଶ୍ରୁତି ମଧୁର ଗୀତ ଗାଉଥିଲା ସେ ଶସ୍ୟ କାଟୁଥିବା ବାଳିକା ଜଣକ ଶସ୍ୟ କାଟୁଥିବା ପିଲାମାନେ ଯେଉଁ ଆମର ଯୁବତୀ ଜଣକ ସେ ଗୀତ ଶୁଣିକି କବି ଏଠି ବିମୋହିତ ହୋଇଯାଇଛନ୍ତି ଆମେ କହିପାରିବା ଯେ ସେ ଗୀତ ଆଡ଼କୁ ଆକର୍ଷିତ ହୋଇଯାଇଛନ୍ତି ବା ନିଜକୁ ସେ ଭୁଲି ଯାଇଛନ୍ତି ଗୀତ ଶୁଣିଲା ପରେ କୋଶ୍ଚିନ୍ ନମ୍ବର 34 ହ୍ୱାଟ୍ ଆର୍ ଦ ନେମ୍ସ ଅଫ୍ ଦ ଟୁ ବାର୍ଡ଼ସ୍ ଡେସ୍କ୍ରାଇବ୍ଡ ଇନ୍ ଦ ପୋଏମ୍ ଦି ସଲିଟେରୀ ରିପର୍ ପିଲାମାନେ ଯେଉଁ କବିତା ଅଛି ଦି ସଲିଟେରୀ ରିପର୍ ଲେଖକ ଉଡ୍ସ୍ରୋତଙ୍କ ଦ୍ୱାରା ଲେଖାଯାଇଛି ପିଲାମାନେ ସେ କବିତା ଭିତରେ କେଉଁ ଦୁଇଟି ପକ୍ଷୀଙ୍କ ନାମ ବର୍ଣ୍ଣନା କରାଯାଇଛି ବା ନାମ ଲେଖିଛି ପିଲାମାନେ ଆନ୍ସର୍ ଲେଖିବ ନାଇଟାଙ୍ଗେଲ୍ ଆଣ୍ଡ କୁକୋ ଦୁଇଟା ପକ୍ଷୀ ନାଁ ପିଲାମାନେ ଲେଖା ଅଛି ଗୋଟେ ନାଇଟାଙ୍ଗେଲ୍ ପକ୍ଷୀ ଆଉ ଗୋଟେ ହେଉଛି କୁକୋ ପକ୍ଷୀ କୋଶ୍ଚିନ୍ ନମ୍ବର 35 ଦି ସଲିଟେରୀ ରିପର୍ସ ସଙ୍ଗ ରିମାଇଣ୍ଡସ୍ ଦି ପୋଏଟ୍ ଅଫ୍ ଅଦର୍ ସିଙ୍ଗର୍ସ ହୁ ଆର୍ ଦେ ଦି ସଲିଟେରୀ ରିପର୍ସ ସଙ୍ଗ ପିଲାମାନେ ଏକାକୀ ଶସ୍ୟ କାଟୁଥିବା ବାଳିକାର ଯେଉଁ ଗୀତ ରିମାଇଣ୍ଡସ୍ ମନେ ପକାଇଛି ଦି ପୋଏଟ୍ ଅଫ୍ ଦ ଅଦର୍ ସିଙ୍ଗର୍ସ ଅର୍ଥ ହେଉଛି ପିଲାମାନେ ଯେ ଅନ୍ୟ ଗୀତିକାରମାନଙ୍କୁ ସେ ସଲିଟେରୀ ରିପର୍ସ ସଙ୍ଗ ଯେଉଁ ଗୀତ ଗାଉଥିଲା ଅତି ବିମୋହିତକର ଗୀତ ଥିଲା ସେ ଗୀତ ଶୁଣିଲା ପରେ କବିଙ୍କର ଅନ୍ୟ ଗୀତିକାର ମଧ୍ୟ ମନେ ପଡ଼ିଛନ୍ତି ସେମାନେ କିଏ ପିଲାମାନେ ଆନ୍ସର୍ ଲେଖିବ ନାଇଟାଙ୍ଗେଲ୍ ଆଣ୍ଡ ଦ କୁକୋ ପିଲାମାନେ ଏମାନଙ୍କର ଯେଉଁ ସମୁଦ୍ର ଗୀତ ନାଇଟାଙ୍ଗେଲ୍ କୁକୋଙ୍କର ସମତୁଲ ଗୀତ ଗାଉଛି ସେ ବାଳିକାଟି ସେଥିପାଇଁ ଗୀତ ଶୁଣିଲା ପରେ ବାଳିକାଟିର କବିଙ୍କ ମନରେ ନାଇଟାଙ୍ଗେଲ୍ ପକ୍ଷୀ ଏବଂ କୁକ ପକ୍ଷୀର ଭାବନା ଆସିଯାଉଛି କୋଶ୍ଚିନ୍ ନମ୍ବର 36 ହ୍ୱାଟ୍ ଡଜ୍ ଦି ରିପର୍ସ ସଙ୍ଗ ଲିଭ୍ ଅନ୍ ଦ ପୋଏଟ୍ସ ମାଇଣ୍ଡ ପିଲାମାନେ ଲିଭ୍ ଅନ୍ ଦ ପୋଏଟ୍ସ ମାଇଣ୍ଡ କହିଲେ କବିଙ୍କ ମନରେ ଛାଡ଼ିଯାଇଛି ହ୍ୱାଟ୍ ଅଥବା କ'ଣ ଡଜ୍ ଦ ରିପର୍ସ ସଙ୍ଗ ପିଲାମାନେ ସେ ଝିଅଟି ଗାଉଥିବା ଯେଉଁ ଗୀତ ଯୁବତୀଟି ଗାଉଥିବା ଗୀତ କବିଙ୍କ ମନରେ କ'ଣ ଛାଡ଼ିଯାଇଛି ଆନ୍ସର୍ ଲେଖିବା ପିଲାମାନେ ଏଭର୍ ଲାଷ୍ଟିଂ ଇମ୍ପ୍ରେସନ୍ ଏଭର୍ ଲାଷ୍ଟିଂ ପିଲାମାନେ ଚିରକାଳବ୍ୟାପୀ ସବୁଦିନ ପାଇଁ ଗୋଟେ ଆକର୍ଷଣ ବା ଅତି ସୁନ୍ଦର ମାନେ ଆକୃଷ୍ଟପୂର୍ଣ୍ଣ ମନୋଭାବ ଛାଡ଼ିଯାଇଛି ସୁନ୍ଦରପୂର୍ଣ୍ଣ ଏକ ମାନେ ଭାବନା ଛାଡ଼ିଯାଇଛି କବିଙ୍କ ମନରେ କୋଶ୍ଚିନ୍ ନମ୍ବର 37 ହ୍ୱିଚ୍ ୱାର୍ଡ ଇନ୍ ଦି ପୋଏମ୍ ଦି ସଲିଟେରୀ ରିପର୍ ଟେଲ୍ସ ଦ୍ୟାଟ୍ ଦ ଗାର୍ଲ ଇଜ୍ ଏଲୋନ୍ ଇନ୍ ଦ ଫିଲ୍ଡ ପିଲାମାନେ ହ୍ୱିଚ୍ ୱାର୍ଡ ଇନ୍ ଦ ପୋଏମ୍ କବିତାରେ ଥିବା ଏମିତି କେଉଁ ଶବ୍ଦ ଦି ସଲିଟେରୀ ରିପର୍ ଯେଉଁ କବିତା ପିଲାମାନେ ଯେଉଁ ଅଛି ଦି ସଲିଟେରୀ ରିପର୍ରେ ଥିବା ଏମିତି କେଉଁ ଶବ୍ଦ ଟେଲ୍ସ ଯାହାଟି କହିଅଛି ଯେ ଦି ଗାର୍ଲ ଇଜ୍ ଏଲୋନ୍ ବାଳିକାଟି ଅଛି ଏକାକୀ ଇନ୍ ଦ ଫିଲ୍ଡ ତା କବିତା ବି ମାନେ ତା କ୍ଷେତରେ ବା ତା ବିଲରେ ପିଲାମାନେ ଏମିତି କହିପାରିବ ଯେ ଦି ସଲିଟେରୀ ରିପର୍ କବିତା ଭିତରେ କେଉଁ ଶବ୍ଦ କହିଛି ଯେ ବାଳିକାଟି ତା ନିଜ କ୍ଷେତରେ ଏକାକୀ କାମ କରୁଛି ବୋଲି ପିଲାମାନେ ଆନ୍ସର୍ ଲେଖିବ ସଲିଟେରୀ ଆଣ୍ଡ ସିଙ୍ଗିଲ୍ ପିଲାମାନେ ଏ ଦୁଇଟି ଯେଉଁ ଦୁଇଟି ଶବ୍ଦ ଅଛି ଏ ଦୁଇଟି ଶବ୍ଦ ହିଁ ବର୍ଣ୍ଣନା କରୁଛି ଯେ ସେ ଝିଅଟି ବା ସେ ବାଳିକାଟି ଯୁବ ଜଣକ କ'ଣ କରୁଛି ତା ବିଲରେ ଏକାକୀ କାମ କରୁଛି କୋଶ୍ଚିନ୍ ନମ୍ବର 38 ହ୍ୱାଟ୍ ଡୁ ୟୁ ମିନ୍ ବାଏ ଦ ଏକ୍ସପ୍ରେସନ୍ ଆରାବିଆନ୍ ସ୍ୟାଣ୍ଡସ୍ ପିଲାମାନେ ଯେଉଁ ଲେଖା ଅଛି ଏଠି ଆରାବିଆନ୍ ସ୍ୟାଣ୍ଡସ୍ ପିଲାମାନେ ଏ ଯେଉଁ ଶବ୍ଦର ଅର୍ଥ କ'ଣ ତୁମେ ଭାବୁଛ ବା ୟାର ପିଲାମାନେ ଶବ୍ଦର ଭାବନାଟା କ'ଣ ଆନ୍ସର୍ ଲେଖିବା ପିଲାମାନେ ଆରାବିଆନ୍ ଡେଜର୍ଟ ଆମର ଆରବର ପିଲାମାନେ ଥିବା ମରୁସ୍ଥଳୀ ବା ଆରବରେ ଥିବା ପିଲାମାନେ ବାଲିସ୍ଥଳୀକୁ ଆରାବିଆନ୍ ଡେଜର୍ଟ ବୋଲି କୁହାଯାଏ ଆରାବିଆନ୍ ସ୍ୟାଣ୍ଡସ୍ ମଧ୍ୟ ବୋଧେ କୁହାଯାଇଥାଏ କୋଶ୍ଚିନ୍ ନମ୍ବର 39 ଫର୍ ହୁମ୍ ଡୁ ଦି ନାଇଟାଙ୍ଗେଲ୍ସ ସିଂ ଫର୍ ହୁମ୍ ତ ପିଲାମାନେ କାହା ପାଇଁ ଡୁ ଦ ନାଇଟାଙ୍ଗେଲ୍ସ ନାଇଟାଙ୍ଗେଲ୍ସ ପକ୍ଷୀ ଗୋଟେ ପିଲାମାନେ ଥାନ୍ତି ସେମାନେ ଗୀତ ଗାଇଥାନ୍ତି କାହା ପାଇଁ ଆନ୍ସର୍ ଲେଖିବା ପିଲାମାନେ ଟାୟ ଟ୍ରାଭେଲର୍ସ ଯେଉଁ ଯାତ୍ରୀମାନେ ଥକି ଯାଇଥାନ୍ତି ଚାଲି ଚାଲି କ୍ଲାନ୍ତ ହୋଇଯାଇଥାନ୍ତି ସେହିମାନଙ୍କ ପାଇଁ ନାଇଟାଙ୍ଗେଲ୍ ପକ୍ଷୀ ସୁମଧୁର ସଙ୍ଗୀତ ଗାଇଥାନ୍ତି କୋଶ୍ଚିନ୍ ନମ୍ବର 40 ହ୍ୱାଟ୍ ଡଜ୍ ଦି ପୋଏଟ୍ କ୍ୟାରି ୱିଥ୍ ହିମ୍ ହ୍ୱାଇଲ୍ ଗୋଇଙ୍ଗ ଅଫ୍ ଦ ହିଲ୍ ହ୍ୱାଟ୍ ଡଜ୍ ଦି ପୋଏଟ୍ କ୍ୟାରି
କବି କ'ଣ ବହନ କରି ନେଇଛନ୍ତି ୱିଥ୍ ତାଙ୍କ ସହିତ ହିମ୍ ହ୍ୱାଇଲ୍ ଯେତେବେଳେ କି ସିଏ ଗୋଇଙ୍ଗ ଅଫ୍ ଦ ହିଲ୍ ପାହାଡ଼କୁ ଚଢ଼ି ମାନେ ଚଢ଼ି ଚଢ଼ିକି ଯାଉଛନ୍ତି ସେତେବେଳେ କବି ତାଙ୍କ ସହିତ କ'ଣ ବହନ କରିକି ନେଇକି ଯାଉଛନ୍ତି ଆନ୍ସର୍ କରିବେ ପିଲାମାନେ ମ୍ୟୁଜିକ୍ ଅଫ୍ ଦ ରିପର୍ସ ମାନେ ଯେଉଁ ସଙ୍ଗୀତର ନେଇ ଯାଉଛନ୍ତି ସେ ଯେଉଁ ବାଳିକାଟି ଯେଉଁ ଗୀତ ବୋଲୁଥିଲା ଯେଉଁ ଝିଅଟି ଯେଉଁ ଗୀତ ଗାଉଥିଲା ଯୁବ ଜଣେ ଯେଉଁ ଗୀତ ଗାଉଥିଲା ସେ ଗୀତର ଗୁଞ୍ଜରିତ ଧ୍ୱନିକି ସେ ସାଙ୍ଗରେ ନେଇକି ଯାଉଛନ୍ତି କ୍ୱେଶ୍ଚିନ୍ ନମ୍ବର 41 ହ୍ୱାଟ୍ ଡୁ ୟୁ ମିନ୍ ବାଇ ଦ ଏକ୍ସପ୍ରେସନ୍ ପ୍ଲାଣ୍ଟିଭ୍ ନମ୍ବର୍ସ ପିଲାମାନେ ତୁମ ହିସାବରେ ପ୍ଲାଣ୍ଟିଭ୍ ନମ୍ବର୍ସର ଅର୍ଥ କ'ଣ ବା ତା'ର ଭାବନାଟା କ'ଣ ପିଲାମାନେ ଆନ୍ସର୍ ଲେଖିବ ସ୍ୟାଡ୍ ମ୍ୟୁଜିକ୍ ଦୁଃଖ ଭରା ସଙ୍ଗୀତ ବା ଦୁଃଖଦ ସଙ୍ଗୀତ କ୍ୱେଶ୍ଚିନ୍ ନମ୍ବର 42 ହୁମ୍ ଡଜ୍ ଉଡ୍ସ୍ରୋତ୍ ଆସ୍କ ଇଫ୍ ଦେ କୁଡ୍ ଟେଲ୍ ହିମ୍ ହ୍ୱାଟ୍ ଦ ଗାର୍ଲ ୱାଜ୍ ସିଙ୍ଗିଂ ହୁମ୍ ଡଜ୍ ଉଡ୍ସ୍ରୋତ୍ ଆସ୍କ ଏଠି କବି ଆମର ଲେଖକ ଉଡ୍ସ୍ରୋତ୍ କାହାକୁ ପଚାରିଛନ୍ତି ଇଫ୍ ଦେ କୁଡ୍ ଯଦି ସେମାନେ ପାରିବେ ଟେଲ୍ ହିମ୍ ତାଙ୍କୁ କୁହନ୍ତୁ ହ୍ୱାଟ୍ ଦ ଗାର୍ଲ ୱାଜ୍ ସିଙ୍ଗିଂ ସେ ବାଳିକାଟି କ'ଣ ଗାଉଛି ବା ସେ ଝିଅଟି ସେ ଯୁବ ଜଣଙ୍କ କି ଗୀତ ଗାଉଛି ବା ସେ ଗୀତର କଥାବସ୍ତୁ କ'ଣ କବି କାହାକୁ ପଚାରିଛନ୍ତି ଆନ୍ସର୍ କରିପାରନ୍ ଅଦର୍ ପାସର୍ ବାଇ ମାନେ ଅନ୍ୟାନ୍ୟ ଯାତ୍ରୀମାନେ ଯେଉଁମାନେ ଅତିକ୍ରମ କରି ଯାଉଛନ୍ତି ସେହି ବାଟ ଦେଇ ବା ଅନ୍ୟାନ୍ୟ ଯେଉଁ ପିଲାମାନେ ପଥିକ୍ରମ ଯାଉଛନ୍ତି ସେହିମାନଙ୍କୁ ପଚାରୁଛନ୍ତି ଯେ ମୋତେ କହିପାରିବ କି ଏ ଝିଅଟିର ଆଉଥରେ କଥାବସ୍ତୁ କ'ଣ ସେ ଗୀତର ବା ସଙ୍ଗୀତର କଥାବସ୍ତୁଟି କ'ଣ ସେ ବିଷୟରେ ଅନ୍ୟ ଯାତ୍ରୀମାନଙ୍କୁ ପଚାରୁଛନ୍ତି କିଏ ସେ ଲେଖକ କ୍ୱେଶ୍ଚିନ୍ ନମ୍ବର 43 ହ୍ୱାଟ୍ ଡୁ ୟୁ ମିନ୍ ବାଇ ଦ ଏକ୍ସପ୍ରେସନ୍ ମେଲଞ୍ଚଲି ଷ୍ଟ୍ରେନ୍ ପିଲାମାନେ ତୁମମାନଙ୍କ ମତରେ ତୁମମାନଙ୍କ ହିସାବରେ ତୁମମାନଙ୍କ ଆକୁଡ଼ି ପିଲାମାନେ ମେଲଞ୍ଚଲି ଷ୍ଟ୍ରେନ୍ର ଅର୍ଥ କ'ଣ ଆନ୍ସର୍ କରିବେ ପିଲାମାନେ ସ୍ୟାଡ୍ ସଙ୍ଗ୍ ପ୍ଲାଣ୍ଟିଭ୍ ନମ୍ବର ଅର୍ଥ ପିଲାମାନେ ଯାହା ମେଲଞ୍ଚଲି ଷ୍ଟ୍ରେନ୍ ଅର୍ଥ ମଧ୍ୟ ସେଇଆ ପିଲାମାନେ ଆମେ କହିପାରିବା ପ୍ଲାଣ୍ଟିଭ୍ ନମ୍ବର ମେଲଞ୍ଚଲି ଷ୍ଟ୍ରେନ୍ ସ୍ୟାଡ୍ ସଙ୍ଗ୍ ଦେର୍ ଇଜ୍ ଅଦର୍ ସିନୋନମ୍ସ ଓକେ କ୍ୱେଶ୍ଚିନ୍ ନମ୍ବର 44 ହ୍ୱାଟ୍ ଡଜ୍ ଉଡ୍ସ୍ରୋତ୍ ଡୁ ଟୁ ଲିସନ୍ ଟୁ ଦ ସଙ୍ଗ୍ ପିଲାମାନେ ହ୍ୱାଟ୍ ଡଜ୍ ଉଡ୍ସ୍ରୋତ୍ ଡୁ ଲେଖକ ବା କବି ଉଡ୍ସ୍ରୋତ୍ କ'ଣ କରିଛନ୍ତି ଟୁ ଲିସନ୍ ଟୁ ଦ ସଙ୍ଗ୍ ସେ ସଙ୍ଗୀତକୁ ଶୁଣିବା ପାଇଁ ସେ ଗୀତକୁ ଶୁଣିବା ପାଇଁ ସେ ଯେଉଁ କବିତାକୁ ସେ ଗୀତକୁ ମାନେ ନିଜେ ହୃଦୟଙ୍ଗମ କରିବା ପାଇଁ କବି କ'ଣ କରିଛନ୍ତି ଷ୍ଟପ୍ ସାଇଲେଣ୍ଟଲି କ'ଣ କହିଛନ୍ତି ସମସ୍ତଙ୍କୁ କହିଛନ୍ତି ଏବଂ ନିଜେ ମଧ୍ୟ ପିଲାମାନେ ସେ ଅତି ଧୀର ଭାବରେ ଅତି ନିରବତାର ସହିତ ସେଠି ଅଟକି ଯାଇଛନ୍ତି ସେ ଗୀତର କଥାବସ୍ତୁକୁ ବୁଝିବା ପାଇଁ ଗୀତ ତାକୁ ଏତେ ଆକୃଷ୍ଟ କରିଛି ସେ ଗୀତ ବିଷୟରେ ସେ ଜ୍ଞାନ ନେବା ପାଇଁ ଗୀତକୁ ଶୁଣିକି ମନୋରଞ୍ଜନ କରିବା ପାଇଁ କବି କ'ଣ କହୁଛନ୍ତି ଧୀର ସେ ଷ୍ଟପ୍ ସାଇଲେଣ୍ଟଲି ଆସ୍ତେ ରହିଯାଇଛନ୍ତି ସେ ଗୀତକୁ ଶୁଣିବା ପାଇଁ କ୍ୱେଶ୍ଚିନ୍ ନମ୍ବର 45 ହ୍ୱାଟ୍ ଡଜ୍ କ୍ୟାଚ୍ ଦ ଆଟେନ୍ସନ୍ ଅଫ୍ ଉଡ୍ସ୍ରୋତ୍ ପିଲାମାନେ ଲେଖକ ବା କବି ଉଡ୍ସ୍ରୋତ୍ଙ୍କର ଧ୍ୟାନକୁ ମନୋଯୋଗକୁ ଧ୍ୟାନ ପ୍ରବଣତାକୁ ଭାବପ୍ରବଣତାକୁ କ'ଣ ଧରି ରଖିପାରିଛି ଆନ୍ସର୍ କରିବା ପିଲାମାନେ ମେଲୋଡ଼ିୟସ୍ ସଙ୍ଗ୍ ଯେଉଁ ଶ୍ରୁତି ମଧୁର ଭାବପ୍ରବଣତା ମନ୍ତ୍ରମୁଗ୍ଧ କରୁଥିବା ପିଲାମାନେ ସେ ଗୀତ ଥିଲା ସେ ଗୀତ କବିଙ୍କର ମନକୁ କବଳିତ କରି ରଖିଛି କବିଙ୍କର ମନକୁ ଆକୃଷ୍ଟ କରି ରଖିଛି କ୍ୱେଶ୍ଚିନ୍ ନମ୍ବର 46 ହୁ ଇଜ୍ ଏନ୍ଗ୍ରୋଜ୍ଡ ଇନ୍ ହର୍ ୱାର୍କ ପିଲାମାନେ ଏନ୍ଗ୍ରୋଜ୍ ଅର୍ଥ ହେଉଛି ନିଜ କାମରେ ଅଭିଭୂତ ହୋଇଯିବା ନିଜ କାମରେ ଲୀନ ହୋଇଯିବା ବା ନିଜ କାମରେ ହଜିଯିବା ପିଲାମାନେ ଏହି ଅବସ୍ଥାକୁ ବୁଝାଉଛି ବା ଏହି ସେନ୍ସକୁ ବୁଝାଉଛି ହୁ ଇଜ୍ ଇନ୍ଗ୍ରୋଜ୍ଡ ଇନ୍ ହର୍ ୱାର୍କ ପିଲାମାନେ କିଏ ସେ ଯିଏ ତା କାମରେ ବ୍ୟସ୍ତ ବିବ୍ରତ ହୋଇଯାଇଛି ନିଜ କାମରେ ଲୀନ ହୋଇଯାଇଛି ଆନ୍ସର୍ ପିଲାମାନେ ଦି ସଲିଟେରି ଗାର୍ଲ ଏକାକୀ ଶସ୍ୟ କାଟୁଥିବା ସେ ବାଳିକା ଜଣଙ୍କ ଯୁବ ଜଣଙ୍କ ତା ନିଜ କାମରେ ସିଏ ଲୀନ ହୋଇଯାଇଛି ବା ନିଜ କାମରେ ଅଭିଭୂତ ହୋଇଯାଇଛି କ୍ୱେଶ୍ଚିନ୍ ନମ୍ବର 47 ହ୍ୱାଟ୍ ଇକୋସ୍ ଦ ସାଉଣ୍ଡ ଅଫ୍ ଦ ରିପର୍ ସଙ୍ଗ୍ ପିଲାମାନେ ହ୍ୱାଟ୍ ଇକୋସ୍ କ'ଣ ଗୁଞ୍ଜରିତ ହେଉଅଛି ଦି ସାଉଣ୍ଡ ବା କେଉଁଠି ଗୁଞ୍ଜରିତ ହେଉଛି ସାଉଣ୍ଡ ଅଫ୍ ଦ ରିପର୍ ସଙ୍ଗ୍ ପିଲାମାନେ କ'ଣଟା ଗୁଞ୍ଜରିତ ହେଉଠିଛି ସେ ଯେଉଁ ଶସ୍ୟ କାଟୁଥିବା ବାଳିକାର ଗୀତରେ ବାଳିକାର ସୁମଧୁର ସଙ୍ଗୀତରେ ପିଲାମାନେ କ'ଣ ଗୁଞ୍ଜରିତ ହେଉଠିଛି ଆନ୍ସର୍ ଦି ଏଣ୍ଟାୟାର୍ ଭ୍ୟାଲି ସମ୍ପୂର୍ଣ୍ଣ ଉପତ୍ୟକା ସମ୍ପୂର୍ଣ୍ଣ ଭ୍ୟାଲି ସେ ଗୀତର ମଧୁର ସଙ୍ଗୀତରେ ମଧୁର ସ୍ୱରରେ ଗୁଞ୍ଜରିତ ହେଉଠୁଛି ବା ଆମେ କହିପାରିବା ପ୍ରଫୁଲ୍ଲିତ ହୋଇଉଠୁଛି କ୍ୱେଶ୍ଚିନ୍ ନମ୍ବର 48 ହ୍ୱିଚ୍ କଣ୍ଟ୍ରି ଡଜ୍ ଦ ସଲିଟାରୀ ରିପର୍ ବିଲଙ୍ଗ୍ ଟୁ ପିଲାମାନେ ଆମେ କହିପାରିବା ହ୍ୱିଚ୍ କଣ୍ଟ୍ରି କେଉଁ ଦେଶ ଡଜ୍ ଦ ସଲିଟାରୀ ରିପର୍ ସଲିଟାରୀ ରିପର୍ ବା ଆମେ କହିପାରିବା ଏକାକୀ ଶସ୍ୟ କାଟୁଥିବା ବାଳିକା ଜଣଙ୍କର ପିଲାମାନେ ଘର କେଉଁଠାରେ ବିଲଙ୍ଗ୍ ଟୁ ବା ସେ କେଉଁଠାରେ ବିଲଙ୍ଗ୍ କରୁଛନ୍ତି ପିଲାମାନେ ଆନ୍ସର୍ ଲେଖିବ ସ୍କଟଲ୍ୟାଣ୍ଡ ତାଙ୍କର ଘର ପିଲାମାନେ ସ୍କଟଲ୍ୟାଣ୍ଡରେ କ୍ୱେଶ୍ଚିନ୍ ନମ୍ବର 49 ଦି ପୋଏଟ୍ ମେକ୍ସ ନୋ ଡ୍ୟାସ୍ ସୋ ଦ୍ୟାଟ୍ ଦ ସଲିଟାରୀ ରିପର୍ ୱିଲ୍ ନଟ୍ ବି ଡିଷ୍ଟର୍ବଡ଼ ପିଲାମାନେ ଦି ପୋଏଟ୍ ମେକ୍ସ ନୋ ଡ୍ୟାସ୍ କବି ଏଠି କ'ଣ ମାନେ କରିବାକୁ ଚାହୁଁନାହାନ୍ତି ସୋ ତେଣୁକରି ଦ୍ୟାଟ୍ ଦ ସଲିଟାରୀ ରିପର୍ କାରଣବଶତଃ କାରଣ କାଳେ ସେ ବାଳିକାଟି ବା ଯୁବତୀ ଜଣକ ୱିଲ୍ ନଟ୍ ବି ଡିଷ୍ଟର୍ବ କାଳେ ମାନେ ଆମେ କହିପାରିବା ଡିଷ୍ଟର୍ବ ହୋଇଯିବ କି ମାନେ କହିପାରିବା ତାକୁ ବାଧା ଆସିଯିବ କି ତା କାମରେ ପିଲାମାନେ ଆନ୍ସର୍ ଲେଖିବ ସାଉଣ୍ଡ ଦି ପୋଏଟ୍ ମେକ୍ସ ନୋ ନଏଜ୍ ବା ସାଉଣ୍ଡ ମାନେ କହିପାରିବେ ପିଲାମାନେ କବି ଏଠି କୌଣସି ଶବ୍ଦ ବା କୋଳାହଳ କରିବାକୁ ଚାହୁଁନାହାନ୍ତି ଯାହାଫଳରେ କି କାଳେ ସେ ବାଳିକାଟି ଡିଷ୍ଟର୍ବ ହୋଇଯିବ କି ତାକୁ ବାଧାବିଘ୍ନ ଆସିଯିବ କି ତା ଗୀତ ଗାଇବାରେ ସେଥିପାଇଁ କବି ଏଠି କୌଣସି ପ୍ରକାର ଶବ୍ଦ କରୁନାହାନ୍ତି କ୍ୱେଶ୍ଚିନ୍ ନମ୍ବର 50 ସ୍କଟଲ୍ୟାଣ୍ଡ ଇଜ୍ ଏ କଣ୍ଟ୍ରି ହ୍ୱିଚ୍ ଇଜ୍ ଏ ପାର୍ଟ ଅଫ୍ ଡ୍ୟାସ୍
ପିଲାମାନେ ସ୍କଟଲାଣ୍ଡ ଗୋଟିଏ ଦେଶ ହୁଇଜ୍ ଇଜ୍ ଏ ପାର୍ଟ ଅଫ୍ ପିଲାମାନେ ସ୍କଟଲାଣ୍ଡ ଗୋଟିଏ କଣ୍ଟ୍ରି ଦେଶର ମଧ୍ୟ ଗଣା ହୁଇଜ୍ ଏ ପାର୍ଟ ଅଫ୍ ଏବେ ପିଲାମାନେ ଏହା କେଉଁଠାର ଗୋଟିଏ ଅଂଶ ମଧ୍ୟ ବା କାହାର ଗୋଟିଏ ଅଂଶ ମଧ୍ୟ ପିଲାମାନେ ଆନ୍ସର୍ କରିବେ ୟୁନାଇଟେଡ଼ କିଙ୍ଗଡମ୍ ବା ୟୁକେର ସ୍କଟଲାଣ୍ଡ ହେଉଛି ପିଲାମାନେ ଗୋଟିଏ ଭାଗ ବା ଗୋଟିଏ ଅଂଶ ପିଲାମାନେ ଆମେ ଜାଣିଛେ ୟୁନାଇଟେଡ଼ କିଙ୍ଗଡମ୍ ପିଲାମାନେ କେତେ ଗୁଡ଼ିଏ ଛୋଟ ଛୋଟ ଦେଶକୁ ନେଇ ଗଠିତ କରାଯାଇଛି ଓକେ ତ ପିଲାମାନେ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ସ ଆଲୋଚନା କଲେ ତୁମର ଆକର୍ଡିଂ ଟୁ ନ୍ୟୁ ସିଲାବସ୍ ଆଉ ଗୋଟେ ତ ପିଲାମାନେ ମନେ ରଖିବ ଯେ ସବୁବେଳେ ପାଇଁ ପିଲାମାନେ କ୍ୱେଶ୍ଚିନ୍ର କଥାବସ୍ତୁକୁ ବୁଝିବାକୁ ହିଁ ଟ୍ରାଏ କର କ୍ୱେଶ୍ଚିନ୍ର ପଏଣ୍ଟକୁ ବୁଝିବାକୁ ହିଁ ଟ୍ରାଏ କର ଅଦରୱାଇଜ୍ ପିଲାମାନେ ତୁମମାନେ ଫେଲ୍ ହୋଇଯିବ କ୍ୱେଶ୍ଚିନ୍ର ପିଲାମାନେ ଘୋଷିବା ଠାରୁ ମନେ ରଖିବା ବୁଝିବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବୁଛି ଏବଂ 90% ଆକର୍ଡିଂ ପିଲାମାନେ ତୁମକୁ କ୍ୱେଶ୍ଚିନ୍ ଘୋଷିବା କେବେ ବି ଆବଶ୍ୟକ ପଡ଼ିବ ନାହିଁ ବା ଆବଶ୍ୟକ ଦରକାର ନାହିଁ ତ ପିଲାମାନେ ଆଜିର କ୍ଲାସ୍ରେ ଏମିତି ଆଲୋଚନା କଲେ ତ ନେକ୍ସଟ କ୍ଲାସ୍ ପିଲାମାନେ ଆମେ କିଛି ନୂଆ ଚାପ୍ଟର ଆଲୋଚନା କରିବା ଗୋଟେ ନୂଆ ଚାପ୍ଟର ଆଲୋଚନା କରିବା ତ ପିଲାମାନେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବ ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ହେବ ତୁମମାନଙ୍କର ଖୁବ୍ ଶୀଘ୍ର ପହଞ୍ଚିବ ନୋଟିଫିକେସନ୍ ପହଞ୍ଚିଯିବ ଧନ୍ୟବାଦ।